ଦେଖନ୍ତୁ ମୁଁ ମୋ ମୁହଁରେ ଟିକେ କଳା ଦାଗ ଭଳିଆ ଦେଖାଯାଉଥିଲା, ସେଥିପାଇଁ ମୁଁ କ'ଣ କଲି ନା ଟିକେ କଞ୍ଚା କ୍ଷୀର ଆଉ ଟିକେ ମହୁ, ବେସନ ଏଇ ତିନିଟା ସାମଗ୍ରୀକି ନେଇକି ମୁଁ ମୋ ମୁହଁରେ ଲଗେଇବି। ଆଉ ଯଦି ବ୍ରଣ, କଳା ଦାଗ, ମୁହଁ ଟିକେ କଚା କଚା ହେଇଯାଇଥିବ କି ମୁହଁ ଟିକେ ଡ୍ରାଏ ହେଇଥିବ, ଏଇ ତିନୋଟି ସାମଗ୍ରୀକି ନେଇକି ଆମେ ଲଗେଇବା। ପ୍ରତିଦିନ ସକାଳେ ଆମେ ଲଗେଇବା, କାରଣ ରାତିରେ ଲଗେଇଲେ ସେ କ'ଣ ହେବ ନା ଟିକେ ଅଠା ଅଠା ହେଇକି ଯିବ। ଆମେ ତାକୁ ସକାଳେ ଲଗେଇଲେ, ସକାଳେ ଆମେ ସପ୍ତାହରେ 2-3 ଥର ବି ଲଗେଇଲେ ଚଳିବ। ଆମେ ଟିକେ ଗୋଲାପ ଜଳରେ ପ୍ରଥମେ ମୋ ମୁହଁକୁ ସଫା କରିଦେଲି, ତାପରେ ଆମେ ଲଗେଇବା ମହୁ, କଞ୍ଚା କ୍ଷୀର, ବେସନ ଆଉ ଟିକେ ନା ଅଳ୍ପ ଟିକେ ହଳଦୀ ମୁଁ ପକାଇଛି। ଆପଣ ପକାଇଲେ ପକାଇବେ, ନହେଲେ ନାହିଁ ଚଳିବ। ବାସ୍ ତାକୁ ଭଲସେ ଆମେ ମସାଜ କରିବା। ଦେଖନ୍ତୁ ମୁଁ କେମିତି ଲଗାଉଛି। ବାସ୍ ପୁରା ଏମିତି ଶୁଖିଯିବ, 20 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତାପରେ ଶୁଖିଗଲା ପରେ ଏମିତି ପରିଷ୍କାର ପାଣିରେ ଧୋଇଦେବେ, ଥଣ୍ଡା ପାଣିରେ। ତାପରେ ଦେଖନ୍ତୁ, ତାପରେ ଏମିତି ଆମେ ସପ୍ତାହରେ 2-3 ଥର ଲଗାଇବା, ଆମର ଛାଡ଼ିଯିବ କଳା ଦାଗ, ବ୍ରଣ।